ଆରେ ନମ୍ବର ୱାନକୁ ଚାଖେଣା ହୁଡ଼ୁ ମୋର ଯୋଉ ତାହେଲେ ଆଉ ଆମର ତ ମିଷ୍ଟର ଇଏ କରିବାକୁ ନାହିଁ ଆଉ ପାଣି ପକଉଛି ଖରାପ ହେଇଯିବ ଖରାପ ହେଇଯିବ ପାଣି ନାହିଁ ଆଉ ଶେଷ ଆଉ ନାହିଁ ଶେଷ ଦିଅ ଟିକେ କୋଉଠି ଲୁଚେଇକି ରଖିଥିଲା ଭଲ ହଉଛି ସିଏ କୋଉଠିଆ କେତେବେଳେ ସିଏ ମୁଁ ଯାଇନି ସିଏ କୋଉଠୁ ଆଣିଥିଲା ମୁଁ ଯାଇନି କିନ୍ତୁ ବିଜୁ ହେଇ ସୋଦିଲାଣି ହୁଁ ହୁଁ